પછી મોઠી કોણા તાતે છાડી દેલે એઈ દુનિયા રે કીએ અછી મોરા ଆଜି ମିରାକେଲ୍ ମ୍ୟୁଜିକ୍ ପାଇଁ ଗୋଟେ ବହୁତ ସୁନ୍ଦର ଗୀତ ଆମେ ରେକର୍ଡ଼ିଂ କଲୁ, ଗୋଟେ ବହୁତ ସୁନ୍ଦର ରୋମାଣ୍ଟିକ୍ ଗୀତ। ଗୀତଟିକୁ ଅଲରେଡ଼ି ଆପଣମାନେ ଦେଖିସାରିଛନ୍ତି ମେଲ୍ ଭର୍ଜନ୍ରେ, ଗୀତଟି ଫିମେଲ୍ ଭର୍ଜନ୍ରେ ରିଲିଜ୍ ହେବାକୁ ଯାଉଛି। ଗୀତଟିକୁ ଲେଖିଛନ୍ତି ସତ୍ୟରଞ୍ଜନ ବଳ, ଆଉ ଗୀତଟିର ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି ଭେରି ଟ୍ୟାଲେଣ୍ଟେଡ୍ ସୁଭାଶିଷ କୁମାର। ଆଉ ବହୁତ ସୁନ୍ଦର ଗୀତ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ବୋଲି ଆଶା ଓ ବିଶ୍ୱାସ ଅଛି। ତେବେ ଯଦି ଭଲ ଲାଗିଲା ଗୀତଟିକୁ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ, ମିରାକେଲ୍ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତୁହିତୁକୁ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ଆଉ ସେଥିପାଇଁ ଆମେ ବାଧ୍ୟ ହେଇଗଲୁ ଆର ଫିମେଲ୍ ଭର୍ସନ୍ କରିବା ପାଇଁ। ଆଉ ମେଲ୍ ଭର୍ସନ୍ଟିକୁ ଗାଇଥିଲେ ହ୍ୟୁମାନ ସାଗର, ପୁଣି ଥରେ ଆମେ ଫିମେଲ୍ ଭର୍ସନ୍ରେ ଅମ୍ରିତାଙ୍କୁ ନେଇକରି ଡବ୍ କରିଛୁ। ନମସ୍କାର ଦର୍ଶକ ବନ୍ଧୁ, ମିରାକେଲ୍ ମ୍ୟୁଜିକ୍ର ଏଇ ହେଉଛି ଗୋଟେ ପ୍ରଥମ ଗୀତଟେ ମିରାକେଲ୍ ମ୍ୟୁଜିକ୍ର, ଆପଣ ମ୍ୟୁଜିକ୍ ଚ୍ୟାନେଲ୍ରେ ଦେଖିବେ ଏବଂ ଏହାର ଗୋଟେ ଭିଡ଼ିଓ ମଧ୍ୟ ଆସିବ, ସେଇଟା ମିରାକେଲ୍ ଟିଭିରେ ଦେଖିବେ। ତେବେ ଚ୍ୟାନେଲ୍ଟିକୁ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର୍ ତ କରିବେ ହିଁ କରିବେ। ରହୁଛି ଆଜ୍ଞା, ନମସ୍କାର।